ଜଲ୍ଦି ଛଡ଼ା ହୋଇଯାଏ, ଏଥର ଟିକେ ଲେଟ୍ ହେଇଛି ତ ବେଶୀ ବାହାରେ ଛଡ଼ାଯିବ। ଚାଲନ୍ତୁ ଦେଖୁଛି ଆମ ପୋଖରୀରେ କେମିତି ମାଛ ଛଡ଼ା ଯାଉଛି। ଦେଖନ୍ତୁ ସେ ଗଣୁଛନ୍ତି କେମିତି ମାଛ। ଏକ୍ସଟ୍ରା ରଖିବା କି? ବେଶୀ ହେଇଯିବ ଯଦି ଆଉ ସେ ଫ୍ରିର ବଢି ପାରିବେନି। ଏ ଲୋକ କହୁଛନ୍ତି କେମିତି ଏଥିରେ ଗୋଟେ ଗୋଟେ ଗଣିକି ଛାଡ଼ିବେ ଛାଡ଼ିବେ ତ ଗଣିବ ସେ ବାହାରି ଯିବେ ନା। ଏଠି 2000 ଭଳିଆ ମାଛ ଛଡ଼ା ହେଇପାରିବ ନା? ତମକୁ ଲାଗୁଛି କଣ 500 ପିସ୍ ଭଳିଆ ଅଛି? ଖାଇବା ଆଉ ବଢ଼ିଆ ଛୋଟ ଛୋଟ ମାଛ ଭଲ ଲାଗିଲା।